ଚିକିତ୍ସା ପାଇଁ ରାସନ କାର୍ଡ଼ ଗହଣା ଦେଲେ ମା। ପୁଅକୁ ଡାକ୍ତରଖାନା ନେବାକୁ କାର୍ଡ଼ ବନ୍ଧା ଦେଇ 4000 ଟଙ୍କାରେ ଗହଣା ଦେଇ ତନ୍ମଧ୍ୟରୁ 1500 ଟଙ୍କା ଗାଡ଼ି ଭଡ଼ା ଦେଇ ନିଜ ପୁଅକୁ ଡାକ୍ତରଖାନା ଆଣିଲେ ମା। ତମାମ ଦିନ ପରିଶ୍ରମ କରିବା ପରେ ଦୁଇ ବେଳା ଖାଦ୍ୟ ଯୋଗାଡ଼ କରି ପାରୁନଥିବା ଅଭିଭାବକଙ୍କ ପାଖରେ ଅର୍ଥ କାହିଁ ଯେ ଉତ୍ତମ ଚିକିତ୍ସା ପାଇଁ ଚିନ୍ତା କରିବେ? ଆକସ୍ମିକ ସ୍ୱାସ୍ଥ୍ୟ ସମାଧାନ ପାଇଁ ଚତୁର୍ଦିଗ ଅନ୍ଧାର ଦିଶୁଥିବା ବେଳେ ରାସନ କାର୍ଡ଼ ଥିଲା ଏକମାତ୍ର ଭରସା। ପୁଅର ଉତ୍ତମ ଚିକିତ୍ସା ଆଶାରେ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି ବାପା ମା। ଘଟଣାଟି ଏହିପରି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ଆଥଲେଟିକ୍, ଫେନ୍ସିଂ ଓ ଯୋଗ ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସିନ୍ଦୁରପୁର ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର କ୍ରିଷ୍ଣା ନାୟକ ଇଚ୍ଛାପୁରକୁ ଖେଳିବା ପାଇଁ ଯାଇଥିଲେ। କିନ୍ତୁ ଉଚ୍ଚ ଡିଆଁ କଲାବେଳେ ଭାରସାମ୍ୟ ହରାଇ ତାଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିଲା। ପରିବାର ଲୋକେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର କହିଥିଲେ ତୁରନ୍ତ ଅପରେସନ କରିବାକୁ ପଡ଼ିବ। ଏବେ ଅପରେସନ ଅପେକ୍ଷାରେ ପରିବାର ଲୋକେ। ହେଲେ ଛାତ୍ରଟିର ଏହି ଆକସ୍ମିକ ଘଟଣା ସଭିଏଁ ଜାଣିବା ପରେ ବି ଜିଲ୍ଲା କ୍ରୀଡ଼ା ବିଭାଗ, ଶିକ୍ଷା ବିଭାଗ ଅବା ଆୟୋଜକ ବିଦ୍ୟାଳୟର କୌଣସି କର୍ମଚାରୀ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆଗେଇ ଆସିନାହାନ୍ତି। ଖେଳ ପାଇଁ ଶିକ୍ଷା ବିଭାଗ ଓ କ୍ରୀଡ଼ା ବିଭାଗ ପକ୍ଷରୁ କେତେ ନା କେତେ ଆୟୋଜନ କରି ସରକାରୀ ଅର୍ଥ ଖର୍ଚ୍ଚ କରାଯାଉଥିବା ବେଳେ ଛାତ୍ରଟିର ଏହି ଦୁର୍ବଳ ମୁହୂର୍ତ୍ତରେ ସଭିଏଁ ନୀରବ ରହିବା କ୍ରୀଡ଼ାପ୍ରେମୀ ଓ ଶିକ୍ଷାବିତ୍ ମହଲରେ ନିରାଶର ଛାୟା ଖେଳିଦେଇଛି। ଏହି ଘଟଣାକୁ ନେଇ ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରା ସାହୁଙ୍କ ସହିତ ଯୋଗାଯୋଗ କରିଥିଲୁ। ଏହି ଖବର ପାଇଲା ପରେ ଆଜି ଦିନ 12ଟାରେ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିବା ସହ ତୁରନ୍ତ ନିଜ ଚୌକିରୁ ଉଠି ଛୁଆକୁ ଦେଖିବା ପାଇଁ ଡାକ୍ତରଖାନାକୁ ଯାଇଥିଲେ। ସମସ୍ତ ସୁବିଧା ଅସୁବିଧା ପଚାରିବା ସହ ଅପରେସନ ପାଇଁ ଯାହା ଖର୍ଚ୍ଚ ଲାଗିବ ସବୁ ଜିଲ୍ଲା ପ୍ରଶାସନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏହାର ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଏପରି ପଦକ୍ଷେପ ପାଇଁ ଜିଲ୍ଲାର ବୁଦ୍ଧିଜୀବୀ ଖୁବ୍ ପ୍ରଶଂସା କରିଛନ୍ତି।